ଶରତ ନାୟକଙ୍କ ଝିଅ ମିନୁ ସହିତ ବାହାଘର ପ୍ରସ୍ତାବ ଶୁଣି ଚିଡ଼ିଗଲା ସୂର୍ଯ୍ୟ। ମାଙ୍କୁ ରୁକ୍ଷ କଣ୍ଠରେ କହିଲା, ମୋତେ ନ ପଚାରି ତାଙ୍କୁ ଜବାବ ଦେଇଦେଲ କେମିତି? ମୁଁ କ'ଣ ତମର ଆଜ୍ଞାବହ ଭୃତ୍ୟ? ଯାହା ଆଦେଶ ଦେବ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ନିଜର ବାହାଘର ସମ୍ପର୍କରେ ନିଜର କୌଣସି ମତାମତ ନାହିଁ। ମେଘମାଳା ପୁଅର କଥାରେ ନୁହେଁ, ତା କଣ୍ଠସ୍ୱରର ଉତ୍ତାପରେ ଚକିତ ହୋଇଗଲେ। ଶରତ ନାୟକଙ୍କ ଝିଅ ମୀନାକ୍ଷୀକୁ କେଉଁଥିରେ ଖୁଣିବାକୁ ନାହିଁ। ଚମ୍ପା ଫୁଲ ପରି ଦେହର ରଙ୍ଗ, ଲକ୍ଷ୍ମୀ ଠାକୁରାଣୀଙ୍କ ପରି ମୁହଁର ଗଢ଼ଣ, ଚାହିଁଦେଲେ ଆଖି ଲାଖିଯିବ। ଖୁବ୍ ଶାନ୍ତଶିଷ୍ଟ। ଏଠାକୁ ଆସିବା ପରେ ସୂର୍ଯ୍ୟ ଅନେକ ଥର ଗୌନ୍ତିଆ ବାବୁଙ୍କ ଘରକୁ ଯାଇଛି। ମିନୁ ସହିତ ମିଳାମିଶା କରିଛି। ଥରେ ତ କଣ୍ଢେଇ ବାହାଘରରେ ମିନୁ କଣ୍ଢେଇ କନ୍ୟାର ମା ଆଉ ସେ ବରପିତା ହୋଇ ମିଛିମିଛିକା ସମୁଦୁଣୀ ହୋଇଛନ୍ତି। ମିନୁର ମା ସତ୍ୟବତୀ ସୂର୍ଯ୍ୟକୁ ନିଜର ପୁଅ ଭଳି ଭଲ ପାଆନ୍ତି। ଝିଅ ଦେଇ ସତକୁ ସତ ତାକୁ ପୁଅ ଭାବରେ ପାଇବା ପାଇଁ ଜିଦ୍ ଧରି ବସିଛନ୍ତି। ମିନୁ ପାଇଁ କେତେ କେତେ ଭଲ ପ୍ରସ୍ତାବ ସବୁ ଆସିଛି। ଏଇ ସତ୍ୟବତୀଙ୍କ ଯୋଗୁଁ ଗୌନ୍ତିଆ ବାବୁ ସେସବୁ ପ୍ରସ୍ତାବ ଘର ଭିତରକୁ ପୁରାଇ ନାହାନ୍ତି। ମେଘମାଳା ମିନୁ ଆଉ ସୂର୍ଯ୍ୟ ମଧ୍ୟରେ ମିଳାମିଶା ଦେଖି ମନେ ମନେ ଖୁବ୍ ଖୁସି ହୋଇଛନ୍ତି। କେବେ ହେଲେ ସନ୍ଦେହ କରିନାହାନ୍ତି ଯେ ବାହାଘର ପ୍ରସ୍ତାବ ଉଠିଲେ ମିନୁକୁ ବାହା ହେବା ପାଇଁ ସେ ମନା କରିଦେବ। ଏଇ କେତେଦିନ ହେଲା ସୂର୍ଯ୍ୟର ମନ ଭଲ ନାହିଁ। ଔଷଧ ତିଆରି କାରଖାନା ବନ୍ଦ ହୋଇଗଲା ପରେ ସେ ପ୍ରାୟ ଘରେ ବସୁନାହିଁ। ସବୁବେଳେ ଅନ୍ୟମନସ୍କ ରହୁଛି। ତାର ବାପା କହୁଥିଲେ, କାରଖାନାର ଡ୍ରଗ୍ସ ରିସର୍ଚ୍ଚ ଅଫିସର ଶିଖା ମାଝି ସହିତ ବେଶୀ ମିଳାମିଶା କରୁଛି। ଶିଖା ମାଝି ଖାଲି ଆଦିବାସୀ ଝିଅ ହୋଇଥିଲେ କଥା ଥିଲା, ସେ ପୁଣି ଖ୍ରୀଷ୍ଟିଆନ। ଲୋକେ ସେ ଦୁହିଁଙ୍କ ନିବିଡ଼ ମିଳାମିଶାକୁ ଭଲ ଆଖିରେ ଦେଖୁନାହାନ୍ତି। ପୋଲିସ ମଧ୍ୟ ଶିଖା ମାଝିକୁ ସନ୍ଦେହୀ ଦୃଷ୍ଟିରେ ଦେଖୁଛି। ପୋଲିସ ଏସ୍ପିଙ୍କ ପାଖରେ ଗୋଏନ୍ଦା ବିଭାଗର ଖବର, ସେ ନକ୍ସଲପନ୍ଥୀ ଗଙ୍ଗୁମାଝି ଉଗ୍ରପନ୍ଥୀ ଗୋଷ୍ଠୀ ସହିତ ସମ୍ପର୍କ ଅଛି। ସୂର୍ଯ୍ୟ ସହିତ ସୁସମ୍ପର୍କକୁ ଢାଲ କରି ସେ ପୋଲିସର ବିଷ ଦୃଷ୍ଟିରୁ ନିଜକୁ ବଞ୍ଚାଇବାକୁ ଚାହୁଁଛି। ମେଘମାଳା ସ୍ୱାମୀକୁ ପ୍ରଶ୍ନ କରିଥିଲେ, ଶିଖା ମାଝି ଯଦି ନକ୍ସଲପନ୍ଥୀ, ପୋଲିସ ତାହେଲେ ତାକୁ ଗିରଫ କରି ହାଜତରେ ଭର୍ତ୍ତି କରିଦେଉନାହିଁ କାହିଁକି? ଭାଗୀରଥୀ ବହିଦାର ଉତ୍ତର ଦେଇଥିଲେ, ସନ୍ଦେହରେ କାହାରିକୁ ଧରି ଜେଲରେ ପୁରାଇ ଦେଇ ହୁଏ ନାହିଁ। ସେଥିପାଇଁ କୋର୍ଟରେ ପ୍ରମାଣ ଦେବାକୁ ହୁଏ। କୋର୍ଟରେ ଅଭିଯୁକ୍ତ ଆସାମୀ ନିର୍ଦ୍ଦୋଷରେ ଖଲାସ ହୋଇଗଲେ ପୋଲିସ ଚାକିରି ଉପରେ ଆଞ୍ଚ ଆସେ। ଆଉ ଶିଖା ମାଝି ବିରୁଦ୍ଧରେ ଏ ଅଞ୍ଚଳରୁ ସାକ୍ଷୀ ଯୋଗାଡ଼ କରିବା କଷ୍ଟ। ଆଦିବାସୀ ଲୋକଙ୍କ ଭିତରେ ତାର ପ୍ରଚଣ୍ଡ ଲୋକପ୍ରିୟତା। ତାକୁ ବିନା ପ୍ରମାଣରେ ଗିରଫ କଲେ ପାର୍ବତୀପୁରରେ ନିଆଁ ଜଳିବ। ତାହେଲେ? ମେଘମାଳାଙ୍କ କଣ୍ଠରେ ବ୍ୟାକୁଳ ଜିଜ୍ଞାସା। ସ୍ୱାମୀ ଉତ୍ତର ଦେଇଥିଲେ, ଏକମାତ୍ର ଉପାୟ ସୂର୍ଯ୍ୟର ବାହାଘର। ତାକୁ ଶୀଘ୍ର ଶୀଘ୍ର ବାହା କରି ନଦେଲେ ଶିଖା ମାଝି ତାକୁ ଆମ ପାଖରୁ ଛଡ଼ାଇ ନେବ। ସ୍ୱାମୀଙ୍କଠାରୁ ଏସବୁ କଥା ଶୁଣିଲା ପରେ ମେଘମାଳା ପୁଅର ବାହାଘର ପାଇଁ ତତ୍ପର ହୋଇ ଉଠିଥିଲେ। ଗୌନ୍ତିଆଙ୍କ ଘରେ ବନ୍ଧୁ ବାନ୍ଧିବା ପାଇଁ ସୂର୍ଯ୍ୟଙ୍କ ବାପା ପ୍ରଥମେ ଟିକେ କୁନ୍ଥୁ କୁନ୍ଥୁ ହେଉଥିଲେ। କିନ୍ତୁ ମିନୁକୁ ଦେଖି ଏବଂ ସେ ତାର ପୈତୃକ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରିଣୀ ବୋଲି ଜାଣିବା ପରେ ତାଙ୍କ ମନ ବଦଳି ଯାଇଥିଲା। ସେ ନିଶକୁ ହାତରେ ସାଉଁଳାଇ ଦେଇ କହିଥିଲେ, ଆମେ ପୁଅ ପକ୍ଷ। ସମ୍ପତ୍ତି ଲୋଭରେ ଆମେ ଉପରେ ପଡ଼ି ବାହାଘର ପ୍ରସ୍ତାବ ତାଙ୍କ ଘରକୁ ପଠାଇବା ଠିକ୍ ହେବନି। ମେଘମାଳା ସ୍ୱାମୀଙ୍କ କଥାର ପ୍ରତିବାଦ କରିପାରିନଥିଲେ, କିନ୍ତୁ ତାଙ୍କ ମନ ଗୋଳେଇ ଘାଣ୍ଟି ହେଉଥିଲା। ମିନୁ ପାଇଁ କେତେ ବଡ଼ ବଡ଼ ଜାଗାରୁ ପ୍ରସ୍ତାବମାନ ଆସୁଥିବା ଖବର ତାଙ୍କ ପାଖରେ ପହଞ୍ଚୁଥିଲା। କାଳେ ଜାଲରୁ ଖସି ମାଛ ପାଣିକୁ ପଳାଇବ, ସେଥିପାଇଁ ସେହି ଭୟରେ ସେ ମହାକାଳ ମହାଦେବ ମନ୍ଦିରରେ 105 ବେଲପତ୍ର ଚଢ଼ାଇବା ପାଇଁ ପୂଜକଙ୍କୁ ଟଙ୍କା ଦେଇ ଆସିଥିଲେ। ତାଙ୍କ ବେଲପତ୍ର ଚଢ଼ାଇବାର ଫଳ ମିଳିଲା। ମହାକାଳ ମହାଦେବ ପ୍ରତ୍ୟକ୍ଷ ଦେବତା। ସେ ତାଙ୍କ ଡାକ ଶୁଣିଲେ। ଗତକାଲି ଗୌନ୍ତିଆ ଶରତ ବାବୁ ନିଜେ ଝିଅର ବାହାଘର ପ୍ରସ୍ତାବ ଧରି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ସମୁଦୁଣୀ, ତମ ଲକ୍ଷ୍ମୀକୁ ଏବେ ତମ ଘରକୁ ଆଣିବା ଆୟୋଜନ କର। ଝିଅ ଜନ୍ମ ପର ଘରକୁ। ପର ଜିନିଷକୁ ମାୟାରେ ପଡ଼ି ନିଜ ଘରେ ବେଶୀ ଦିନ ବାନ୍ଧି ରଖିବା ଠିକ୍ ନୁହେଁ। ମିନୁର ମା ମୋତେ କାଲି କହିଲେ, ଆମେ ତ ପର ଘରକୁ ଝିଅ ଦେଉନାହୁଁ, ମେଘ ଅପାଙ୍କ କୋଳକୁ ତୋଳି ଦେଉଛୁ। ତାଙ୍କଠାରୁ ବଳି ଆପଣାର ଆଉ କିଏ ଅଛି? ଦିନକାଳ ଭଲ ନୁହଁ, ଯେତେ ଶୀଘ୍ର ବାହାଘର ହୋଇଯାଏ ସେତେ ଭଲ। ସ୍ୱାମୀ ଘରେ ନଥିଲେ, ଡ୍ୟୁଟି ଯାଇଥିଲେ। ତାଙ୍କ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଥିଲେ ନାୟକ ବାବୁ। ସୂର୍ଯ୍ୟର ବାପା ଆସି ପହଞ୍ଚିଲା ପରେ କଥା ପଡ଼ିଲା, ମାର୍ଗଶିର ମାସ ପ୍ରଥମ ତିଥିରେ ବାହାଘର। ନାୟକ ବାବୁଙ୍କୁ କଥା ଦେଲାବେଳେ ପୁଅର ମତାମତ ନେବା ଯେ ଦରକାର ସେ କଥା ଭୁଲି ଯାଇଥିଲେ ଭାଗୀରଥୀ ବାବୁ ଆଉ ମେଘମାଳା।
ଖାଲି କଥା ଛିଡ଼ିଲା ପରେ ବାହାଘର ତିଥି କଥା ପୁଅକୁ କହିଲା ବେଳେ ଆଗ୍ନେୟଗିରି ଲାଭା ଉତ୍କୀରଣ କଲା ଭଳି ସୂର୍ଯ୍ୟର ଉଦ୍ଗାରିତ ପ୍ରତିବାଦର ସ୍ୱର ଶୁଣି ଚମକି ଉଠିଥିଲେ ମେଘମାଳା। ପୁଅ ପାଖରେ ମିନତି କଲା ଭଳି ସେ କହିଲେ, ଆମେ କଥା ଦେଇ ସାରିଛୁ। ବର୍ତ୍ତମାନ ତୁ ମନା କରିଦେଲେ ଆମ ମୁହଁରେ ଚୂନକାଳି ଲାଗିଯିବ। ଆଉ ମିନୁ ରୂପରେ ଗୁଣରେ କେଉଁଥିରେ ଉଣା ଯେ ତୁ ମନା କରିଦେଉଛୁ? ଦେଖ ମା, ମୁଁ ତମର କୌଣସି କଥାରେ କେବେ ଅବାଧ୍ୟ ହୋଇନାହିଁ, କିନ୍ତୁ ତମର ଏହି ପ୍ରସ୍ତାବ ମୁଁ କେବେ ମାନି ନେଇ ପାରିବି ନାହିଁ। ବାହାଘର ଜୀବନ ସୌଦା କଥା। ମୁଁ ମ୍ୟାଟ୍ରିକ୍ ପାସ୍ ମିନୁକୁ ବାହା ହୋଇ ଗୌନ୍ତିଆ ଘରେ ଘରଜୋଇଁଆ ହୋଇ ରହିପାରିବି ନାହିଁ। ତା ଛଡ଼ା ମିନୁର ବୟସ ହୋଇଯାଇଥିଲେ ମଧ୍ୟ ତାର ମାନସିକ ବିକାଶ ସେହି ଅନୁସାରେ ହୋଇନାହିଁ। ଗୋଟିଏ ଖେଳ କଣ୍ଢେଇକୁ ବାହା ହୋଇ ମୁଁ ସୁଖୀ ହୋଇପାରିବି ନାହିଁ। ମିନୁ ମ୍ୟାଟ୍ରିକ୍ ପାସ୍ କରି କଲେଜରେ ନାମ ଲେଖାଇଥିଲା। ହଠାତ୍ ଦିନେ ଗୋଟିଏ ଉଡ଼ା ବେନାମୀ ଚିଠି ଆସି ପହଞ୍ଚିଲା ଗୌନ୍ତିଆ ବାବୁଙ୍କ ପାଖରେ। ସେ ଚିଠିରେ ଲେଖାଥିଲା, ନକ୍ସାଲ ଉଗ୍ରପନ୍ଥୀମାନେ ମିନୁକୁ କଲେଜ ଫେରନ୍ତା ରାସ୍ତାରେ ହରଣଚାଲ କରି ନେଇପାରନ୍ତି। ସେମାନଙ୍କର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରଚୁର ଟଙ୍କା ଦରକାର। ଅପହୃତା ମୀନାକ୍ଷୀକୁ ଅକ୍ଷତ ଶରୀରରେ ଫେରାଇ ପାଇବାକୁ ଚାହିଁଲେ ସେମାନେ ସେଥିପାଇଁ 1 କୋଟି ଟଙ୍କା ଦାବି କରିପାରନ୍ତି। ଚିଠିଟା ପଢ଼ି ହସରେ ଉଡ଼ାଇ ଦେବାକୁ ବସିଥିଲେ ଶରତ ନାୟକ। କିନ୍ତୁ ସେତିକିବେଳେ ଅନେକ ଭୌତିକ କାଣ୍ଡମାନ ଘଟିବାକୁ ଲାଗିଲା। ପାକିସ୍ତାନୀ ଗୁପ୍ତଚର ବାହିନୀ ଗୋଟାଏ ଇଣ୍ଡିଆନ୍ ଏୟାରଲାଇନ୍ ପ୍ଲେନ୍କୁ ସାଉଦି ଆରବ ଉଡ଼ାଇ ନେଇ ଶ୍ରୀନଗର ଜେଲରେ ବନ୍ଦୀଥିବା 19 ଜଣ ଜେହାଦୀ ମୁସଲମାନଙ୍କୁ ମୁକ୍ତ କରିନଦେଲେ ସେମାନେ ପୁରା ପ୍ଲେନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବେ ବୋଲି ଧମକ ଦେଇଥିଲେ। ଯାତ୍ରୀବାହୀ ଏୟାରବସ୍ରେ ପଣବନ୍ଦୀ ଥିବା 225 ଜଣ ଯାତ୍ରୀ ଏବଂ ସେମାନଙ୍କର ପରିବାର ବର୍ଗ ସରକାରଙ୍କ ଉପରେ ଏଭଳି ଚାପ ପ୍ରୟୋଗ କରିଥିଲେ ଯେ ଭାରତ ସରକାର କାନ ମୋଡ଼ି ହୋଇ ବିଚାରାଧୀନ ପାକିସ୍ତାନୀ ଉଗ୍ରପନ୍ଥୀକୁ ମୁକ୍ତି ଦେଇଥିଲେ। ତାର ଠିକ୍ 2 ଦିନ ପରେ ବିହାର ଧାମନବାଦରେ କୋଇଲା ଖଣି ମାଲିକକୁ ମାଫିଆମାନେ କିଡ୍ନାପ୍ କରିନେଇ 3 କୋଟି ଟଙ୍କା ଦାବି କରିଥିଲେ। ଅପହରଣକାରୀ ମାଫିଆ ଗୋଷ୍ଠୀ ସହିତ ମୁଲଚାଲ ହୋଇ କୋଟିଏ ଟଙ୍କାରେ କଥା ଛିଡ଼ିଥିଲା। ଟଙ୍କା ଦେବାର 8 ଘଣ୍ଟା ପରେ କୋଇଲା ଖଣି ମାଲିକକୁ ମାଫିଆମାନେ ନଣ୍ଡା କରିଦେଇ ଧାନବାଦ ଜନଗହଳି ବସ୍ଷ୍ଟାଣ୍ଡ ପାଖରେ ହାତ ଗୋଡ଼ ବାନ୍ଧି ପକାଇ ଦେଇ ଯାଇଥିଲେ। ଆଜିକାଲି ଧନୀ ଲୋକ ଏବଂ ସେମାନଙ୍କ ପିଲାମାନଙ୍କୁ ବନ୍ଧୁକ ଦେଖାଇ ଗାଡ଼ିରେ ଉଠାଇ ଅପହରଣ କରିନେବା ଏବଂ ମୋଟା ଅଙ୍କର ଅର୍ଥ ବିନିମୟରେ ଛାଡ଼ିଦେବା ଏକ ଲାଭଜନକ ବ୍ୟବସାୟ ହୋଇଯାଇଛି। ପେଟ ପୋଷ ନାହିଁ ଦୋଷ ନ୍ୟାୟରେ ଶିକ୍ଷିତ ବେକାର ଯୁବକମାନେ ଏ ଅପହରଣ ଅପକର୍ମ କରୁଛନ୍ତି ବୋଲି ପୋଲିସ ତରଫରୁ ସଫେଇ ଦିଆଯାଉଛି। ଅବଶ୍ୟ ନକ୍ସାଲମାନେ ନାରୀ ଅପହରଣ କରିଥିବା ପ୍ରମାଣ ପୋଲିସ ଫାଇଲରେ ନାହିଁ। କିନ୍ତୁ ଲୋକଶକ୍ତି ବଦଳରେ ଅସ୍ତ୍ରଶସ୍ତ୍ର ଶକ୍ତି ଦ୍ୱାରା ଯେଉଁମାନେ ଶ୍ରେଣୀଶତ୍ରୁକୁ ସଂହାର କରିବା ନିଜର ଧର୍ମ ବୋଲି ବିଚାର କରନ୍ତି, ସେମାନେ ଜଣେ ଶ୍ରେଣୀଶତ୍ରୁର କନ୍ୟାକୁ ଅର୍ଥ ପାଇଁ ଅପହରଣ କରିବା ଅନୈତିକ କାର୍ଯ୍ୟ ବୋଲି ମନେ କରି ନ ପାରନ୍ତି, କାରଣ ସେମାନେ ଗାନ୍ଧୀ ମହାତ୍ମାଙ୍କ ଶିଷ୍ୟ ନୁହନ୍ତି, ମାଓ ମହାରାଜଙ୍କ ଅନୁଗତ ଭକ୍ତ। ଏହି ସିଦ୍ଧାନ୍ତରେ ପହଞ୍ଚିଲା ପରେ ଶରତ ନାୟକଙ୍କ ମନରେ ଗୋଟାଏ ଭୟଭୂତ ପ୍ରବେଶ କରିଯାଇଥିଲା। ଗୋଟିଏ ଟଙ୍କା ପାଇଁ ଭୟ ନୁହେଁ। ମୁଲଚାଲ କଲେ ଅପହରଣକାରୀମାନେ ହୁଏତ ଅର୍ଥ ମୂଲ୍ୟ 50,000କୁ କମାଇ ଦେଇପାରନ୍ତି, କିନ୍ତୁ ମିନୁକୁ ସେମାନେ ନେଇ କୌଣସି ଅନ୍ଧକାରାଚ୍ଛନ୍ନ ଘରେ ଅଟକ ରଖିବେ। ସେ ଘରେ ଝରକା କବାଟ ସୁଦ୍ଧା ବନ୍ଦ ଥିବ, କଣ୍ଢେଇ ଘର ନଥିବ, ବାଥରୁମ୍ ଅପରିଚ୍ଛନ୍ନ ହୋଇ ରହିଥିବ, କେବଳ ଦିନକୁ ଥରେ ବଗଡ଼ା ଚାଉଳର ଭାତ ଖାଇବାକୁ ଦିଆଯାଉଥିବ। ଏ କଥା ଭାବିବା ମାତ୍ରେ ସେ ଭୟରେ ଶିହରି ଉଠିଥିଲେ। ତା ପରଦିନଠାରୁ ମିନୁର କଲେଜ ଯିବା ବନ୍ଦ ହୋଇଯାଇଥିଲା। ମିନୁର ନିଜର ଯେ ଖୁବ୍ ପାଠ ପଢ଼ିବାକୁ ଇଚ୍ଛା ଥିଲା ସେ କଥା ମଧ୍ୟ ନୁହେଁ। ପିଲାଦିନୁ ସେ ଅୟସରେ ବଢ଼ିଥିଲା। ପରୀକ୍ଷା ବେଳେ ରାତି ଅନିଦ୍ରା ହୋଇ ପାଠ ପଢ଼ିବା, କଣ୍ଢେଇମାନଙ୍କ ସହ ନ ଖେଳି କ୍ଲାସରୁମ୍ରେ ମ୍ୟାଡାମମାନଙ୍କର ଲେକ୍ଚର ଶୁଣିବା ତାକୁ ସବୁବେଳେ ବିରକ୍ତିକର ମନେ ହେଉଥିଲା। କଲେଜ ଯିବା ବନ୍ଦ ହୋଇଗଲା ପରେ ସେ ଏକ ପ୍ରକାର ବଞ୍ଚି ଯାଇଥିଲା। ପୁଣି ତାର ଆରମ୍ଭ ହୋଇଯାଇଥିଲା କଣ୍ଢେଇ ଖେଳ। କଣ୍ଢେଇ ବାହାଘର ବେଳେ ସତକୁ ସତ ଭୋଜିଭାତ ହେଉଥିଲା। ତାଙ୍କର କୁଳ ପୁରୋହିତ ଅଗଣି ଦୁବେ ବେଦୀରେ ମନ୍ତ୍ର ପଢ଼ି କଣ୍ଢେଇ ବାହାଘର କରାଉଥିଲେ। ଶଙ୍ଖୁଆ ଶଙ୍ଖ ବଜାଉଥିଲା। ବାରିକିଆଣି ବର କଣ୍ଢେଇ କନ୍ୟା କଣ୍ଢେଇ ପାଦରେ ଅଳତା ପିନ୍ଧାଇ ଦେଇ ଶାଢ଼ୀ ନେଉଥିଲା। ମିନୁ ସବୁବେଳେ କନ୍ୟା ପକ୍ଷ ଆଉ ତାର ମାମୁଁ ଝିଅ ଭଉଣୀ ରାକ୍ଷୀ ହେଉଥିଲା ବରର ମା। ମାମୁଁ ଘର ପକ୍ଷରୁ ସତକୁ ସତ ବରଯାତ୍ରୀ ଆସୁଥିଲେ। କାଠ ତିଆରି କଣ୍ଢେଇ ବରଯାତ୍ରୀ ନୁହନ୍ତି, ମାମୁଁ ଘର ଗାଁର ଛୁଆ ଛୁଆ ପିଲା ବରଯାତ୍ରୀ ହୋଇ ଆସୁଥିଲେ। ସେମାନଙ୍କ ପାଇଁ ଖିଆପିଆର ବ୍ୟବସ୍ଥା ହେଉଥିଲା। ପାର୍ବତୀପୁର ଶିଳ୍ପାଞ୍ଚଳରେ ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଫିସର ଅବସ୍ଥାପିତ ହୋଇ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିବେ ବୋଲି ସ୍ଥିର ହେଲା ପରେ ଭାଗୀରଥୀଙ୍କ ବଦଳି ହୋଇଥିଲା ଏହି ଜାଗାକୁ।
ସେତେବେଳେ ଆନ୍ଥ୍ରୋପୋଲୋଜିରେ MA ପାସ୍ କରି ବେକାର ଥିଲା ସୂର୍ଯ୍ୟ। ବାପାଙ୍କ ଚେଷ୍ଟାରେ ତାକୁ ହିନ୍ଦୁସ୍ତାନ କେମିକାଲ୍ସରେ ସୂଚନା ଅଧିକାରୀ ଚାକିରି ମିଳିଥିଲା। ତାକୁ ଏ ଚାକିରି ପାଇବାରେ କୁଆଡ଼େ ଗୌନ୍ତିଆ ଶରତ ନାୟକ ମଧ୍ୟ ସାହାଯ୍ୟ କରିଥିଲେ। ତେଣୁ ବାପାଙ୍କ ସହିତ ଗୌନ୍ତିଆ ବାବୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ତାଙ୍କ ଘରକୁ ଯାଇଥିଲା ସୂର୍ଯ୍ୟ। ଗୌନ୍ତିଆ ଗୃହିଣୀ ସତ୍ୟବତୀ କେଜାଣି କାହିଁକି ପ୍ରଥମ ଦେଖାରେ ତାକୁ ତାର ନାମ ଧରି ପୁଅ ବୋଲି ସମ୍ବୋଧନ କରିଥିଲେ। ପର୍ବପର୍ବାଣୀରେ ଘରକୁ ଡକାଇ ହାତ ତିଆରି ପିଠା ଖୁଆଉଥିଲେ। ନୂଆଖାଇ ପର୍ବରେ ତାଙ୍କ ଘରକୁ ପିଠା ଖାଇବାକୁ ଯାଇ ମୀନାକ୍ଷୀ ସହିତ ତାର ପ୍ରଥମ ପରିଚୟ। ତାର କଣ୍ଢେଇ ଘର ପରିଦର୍ଶନ ଏବଂ ତାର ମାମୁଁ ଝିଅ ଭଉଣୀ ରାକ୍ଷୀ ବାହା ହୋଇଗଲା ପରେ କଣ୍ଢେଇ ବାହାଘରରେ କଣ୍ଢେଇ ବରର ପିତା ହେବା ପାଇଁ ତାକୁ ସବିନୟ ଆମନ୍ତ୍ରଣ। କେବଳ ଏକ କୌତୂହଳର ବଶବର୍ତ୍ତୀ ହୋଇ ସେ ବରପିତା ହୋଇଥିଲା। ଆଉ ତାର ବିନିମୟରେ ସତକୁ ସତ ତାକୁ ମିଳିଥିଲା ମଠା ଲୁଗା, ମଠା ଅତା ଆଉ ମଠା ପଞ୍ଜାବୀ ଉପହାର, ସମୁଦି ଯୋଡ଼। କୌଣସି ହୃଦୟ ଘଟିତ ବ୍ୟାପାର ନୁହେଁ। ସେ ଦୁଇ ଜଣଙ୍କ ମଧ୍ୟରେ ଏକ କୌତୁକମୟ ସମ୍ପର୍କ ଗଢ଼ି ଉଠିଥିଲା। ସେ ଯେତେ ତା ସହିତ ମିଶୁଥିଲା ସେତେ ସେ ସଚେତନ ହୋଇ ଉଠୁଥିଲା ଯେ 22 ବର୍ଷରେ ପହଞ୍ଚି ସୁଦ୍ଧା ମିନୁ 12 ବର୍ଷର କିଶୋରୀ ଭଳି ମନେ ହେଉଛି। ତାର କୌଣସି ମାନସିକ ବିକାଶ ଘଟୁନାହିଁ। ତା ଦେହରେ ବୟସର ସ୍ୱାଭାବିକ ପ୍ରକ୍ରିୟାରେ ଯୌବନ ପଲ୍ଲବିତ ହୋଇ ଉଠୁଥିଲେ ମଧ୍ୟ ମନରେ, ଭାବନାରେ, କାର୍ଯ୍ୟରେ ସେ ଏକ ନିଷ୍ପାପ କିଶୋରୀ ହୋଇ ରହିଯାଇଛି। ଜୀବନର ସଂଘର୍ଷ, ସଂସାରର ଜଟିଳତା ତାର ସରଳ ମନକୁ ସ୍ପର୍ଶ କରିନାହିଁ। ମିନୁ ପ୍ରତି ସୂର୍ଯ୍ୟ ମନରେ ଏକ ଅନୁକମ୍ପାଜନିତ ମାୟା ଥିଲା। କୌଣସି ପ୍ରକାର ପ୍ରେମ ଭାବନା ତା ହୃଦୟକୁ କେବେ ଉଦ୍ବେଳିତ କରିନଥିଲା। ତାକୁ ସେ ବାହା ହେବ ଏକଥା ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲା। ସେଥିପାଇଁ ମିନୁ ସହିତ ବାପା ମା ତାର ବାହାଘର ସ୍ଥିର କରି ତିଥି ଧରି ସାରିଲେଣି ବୋଲି ଶୁଣିବା ତାର ସାରା ଦେହରେ କ୍ରୋଧରେ କଣ୍ଟକିତ ହୋଇ ଉଠିଥିଲା। ମିନୁ ଭଳି ଏକ କଣ୍ଢେଇକୁ ବାହା ହୋଇ ସେ ବଞ୍ଚି ରହିବ କିପରି? ତାକୁ ବେଶୀ ଖରାପ ଲାଗୁଥିଲା ସେ ଯେତେବେଳେ ବୁଝୁଥିଲା ଯେ ଗୌନ୍ତିଆ ଘର ସମ୍ପତ୍ତି ଲୋଭରେ ତା ଇଚ୍ଛା ବିରୁଦ୍ଧରେ ତାର ବାପା ମା ମିନୁ ସହିତ ତାର ବାହାଘର ପାଇଁ ସ୍ୱୀକୃତି ଦେଇ ସାରିଛନ୍ତି। ଏକ ପଣ୍ୟ ଦ୍ରବ୍ୟ ଭଳି ସେ ବିବାହ ବଜାରରେ ବିକ୍ରି ହୋଇଯାଉଛି। ବାପା ପୋଲିସ ଅଫିସର, ଭିନ୍ନ ମିଜାଜର ଲୋକ। ତାଙ୍କୁ କେବେ ସେ କିଛି ମୁହଁ ଖୋଲି କହିପାରି ନାହିଁ। ମାଙ୍କ ପାଖରେ ସେ ମୁକ୍ତ ଜିହ୍ୱା। କୌଣସି କଥା କହିବା ପାଇଁ ତାର ଜିଭ ଅଟକେ ନାହିଁ। ମିନୁ ସହିତ ମାର୍ଗଶିର ପ୍ରଥମ ତିଥି ବାହାଘରକୁ ଏଡ଼ାଇ ଯିବା ପାଇଁ ସେ କହିଲା, ମା, ହିନ୍ଦୁସ୍ତାନ କେମିକାଲ୍ସରେ ତାଲା ଝୁଲୁଛି। ମୋର ଚାକିରି ନାହିଁ। ବାପାଙ୍କ ଚାକିରିକୁ ଭରସା କରି ମୋତେ କିଏ ଝିଅ ବାହା ହେବ ଏକଥା ମୁଁ ଚାହେଁ ନାହିଁ। ଭଲ ଗୋଟାଏ ଚାକିରି ନ କଲା ଯାଏ ମୁଁ ଆଦୌ ବାହା ହେବି ନାହିଁ। ପୁଅର କଥା ଶୁଣି ମେଘମାଳା ତେଜି ଉଠିଲେ। କହିଲେ, ତୁ ଏତେ ଚାକିରି ହେଉଛୁ କାହିଁକି? ତୋ ଶ୍ୱଶୁର ତ ରକଠକ୍ କହିଦେଇ ଯାଇଛନ୍ତି। ସେ ମାସକୁ 5,000 10,000 ମାସିକ ବେତନ ଦେଇ ଚାଷବାସ, ଶାଳମଞ୍ଜି, କେନ୍ଦୁପତ୍ର ବ୍ୟବସାୟ କଥା ବୁଝିବା ପାଇଁ 2 ଡଜନ ଲୋକକୁ ଚାକର କରି ରଖିଛନ୍ତି। ଆଉ ତାଙ୍କ ଜ୍ୱାଇଁ ଟଙ୍କା କେତେ ହଜାର ପାଇଁ ଅନ୍ୟ କାହା ପାଖରେ ଚାକିରି କରିବ କାହିଁକି? ତାକୁ ମୁଖ୍ୟମନ୍ତ୍ରୀ, MLA, ମନ୍ତ୍ରୀ ଚାକିରି ଯାଚୁଥିଲେ। ସେ ଛି କରିଦେଇଛି। ଆଉ ତାଙ୍କ ଜ୍ୱାଇଁ କୋଉ କମ୍ପାନୀ କି ସରକାରୀ ଅଫିସରେ ଚାକିରି କଲେ ସେଇଟା କ'ଣ ତାଙ୍କୁ ଶୋଭା ପାଇବ? ତାଙ୍କର ଅଚଳାଚଳ ସମ୍ପତ୍ତି ଦେଖାଶୁଣା କରିବାକୁ କିଏ ଅଛି? ତାଙ୍କ ଅନ୍ତେ ସେସବୁ ସମ୍ପତ୍ତିର ମାଲିକ ହେବ। ଗୌନ୍ତିଆ ବଞ୍ଚି ଥାଉ ଥାଉ ସେ ବିଷୟ ସମ୍ପତ୍ତି କଥା ନ ବୁଝିଲେ ଚଳିବ କେମିତି? ମାଙ୍କ କଥା ଶୁଣି ମଧ୍ୟାହ୍ନ ମାର୍ତ୍ତଣ୍ଡ ଭଳି ଝଳି ଉଠିଥିଲା ସୂର୍ଯ୍ୟ। ସେ ଦୃଢ଼ କଣ୍ଠରେ ପ୍ରତିବାଦ କଲା, ମୁଁ କ'ଣ ତାଙ୍କ ଘରେ ହେଡ୍ ଗୁମାସ୍ତା ହୋଇ ରହିବି? ତାଙ୍କ ବେଆଇନ ସମ୍ପତ୍ତି ସବୁ ଦେଖାଶୁଣା କରିବି? ମୁଁ କ'ଣ ଏଡ଼େ ଅପଦାର୍ଥ? ଏହି ସମୟରେ ଶୁଣାଗଲା DSP ଭାଗୀରଥୀ ବହିଦାରଙ୍କ ଭାରି ଜୋତାର ମଚ୍ ମଚ୍ ଶବ୍ଦ। ଅନ୍ତରାଳରେ ଠିଆ ହୋଇ ସେ ମା ପୁଅଙ୍କ ବଚନିକା ଶୁଣୁଥିଲେ। ସେ ମଝିରେ ବାଧା ଦେଇ କହିଲେ, ତୁ ଅମୂଲ୍ୟ ପଦାର୍ଥ ବୋଲି ଶରତ ନାୟକ ତା ସୁନ୍ଦରୀ ଝିଅ ଆଉ ବିଶାଳ ସମ୍ପତ୍ତି ତତେ ଦାନ କରିଦେବାକୁ ଚାହୁଁନାହିଁ। ତୁ ନାମଜାଦା ପୋଲିସ ଅଫିସର ବାପାର ଯୋଗ୍ୟ ପୁଅ ବୋଲି ଅନେକ ଭଲ ଭଲ ପାତ୍ରକୁ ନାହିଁ କରିଦେଇ ତୋ ସହିତ ବିବାହ ପ୍ରସ୍ତାବ ନେଇ ମୋ ପାଖକୁ ଆସିଥିଲା। ତା ଝିଅ ସହିତ ବାହାଘର ହେଲେ ତତେ କେବଳ ଜ୍ୱାଇଁ ଭାବରେ ନୁହେଁ, ମୋତେ ସମୁଦି ଭାବରେ ପାଇବ ବୋଲି ସେ ଏତେ ବ୍ୟଗ୍ର। ଆଉ ମିନୁ ଭଳି ସୁନ୍ଦରୀ ସଚରିତ୍ର ଝିଅ ଏ ଖଣ୍ଡମଣ୍ଡଳରେ ଖୁବ୍ କମ୍ ଅଛନ୍ତି। କୌଣସି ବୀରପୁରୁଷ ତାକୁ ଦେଖିଲେ ବାହା ହେବା ଲାଗି ମନା କରିପାରିବ ନାହିଁ। ତୋର ପୌରୁଷ ଉପରେ ସେଥିପାଇଁ ଭରସା ରଖି ମୁଁ ତାଙ୍କ ପ୍ରସ୍ତାବରେ ହଁ ଭରି ଦେଇଛି। ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ତୋର ବାହାଘର ସେଠାରେ ନିଶ୍ଚୟ ହେବ। ମୁଁ ଦେଇଥିବା କଥା ଫେରସ୍ତ ଆଣିପାରିବି ନାହିଁ। ପକାଇ ସାରିଥିବା ଛେପ ଢୋକି ପାରିବି ନାହିଁ। ଏଇଟା ହିଁ ଥିଲା ତାଙ୍କର ଶେଷ କଥା। ସୂର୍ଯ୍ୟ ପ୍ରତିବାଦ କରିବାକୁ ଭାଷା ଖୋଜି ପାଇଲା ନାହିଁ।
ଏକ ଅସହ୍ୟ ଅପମାନର ଜ୍ୱାଳାରେ ତାର କଣ୍ଠ ରୁଦ୍ଧ ହୋଇ ଆସୁଥିଲା। ସେଠାରୁ କୌଣସି ମତେ ଖସିଯାଇ ସେ ନିଜକୁ ସମ୍ଭାଳି ନେଲା।